ଚିତ୍ର ଦେଖିପାରୁଥିବେ, ତାଙ୍କ ମନରେ କେତେ କଷ୍ଟ, କି ବେଦନାରେ ସେ ରାତି କାଟିଥିବେ। ନିମାପଡ଼ାର ଭାର୍ଗବୀ ନଦୀବନ୍ଧ ଯେଭଳି ଭାବେ ଦୁର୍ବଳ ଅବସ୍ଥାରେ ଅଛି, ଗାଁ ଲୋକ କାଲି ଗତ ରାତିରେ, ବିଳମ୍ବିତ ରାତ୍ରିରେ ପଲିଥିନ୍ ପକାଇ ତାକୁ ମରାମତି କରିବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତେ ଆଲର୍ଟ ମଧ୍ୟ ରହିଛନ୍ତି, ବିଭାଗୀୟ କର୍ମଚାରୀ ମଧ୍ୟ ଆଲର୍ଟ ରହିଛନ୍ତି। କିନ୍ତୁ ଗୋଟେ କଥା ପ୍ରଶ୍ନ ହେଉଛି ଯେ ସେ ନଦୀବନ୍ଧ ଦୁର୍ବଳ ଥିବା ଯୋଗୁଁ ଅନେକ ଗ୍ରାମବାସୀ, ନିକଟବର୍ତ୍ତୀ ଗ୍ରାମବାସୀ ମାନେ ଭୟଭୀତ ବା ଆତଙ୍କିତ ଅବସ୍ଥାରେ ଅଛନ୍ତି, କାଳେ କୌଣସି କେତେବେଳେ କ'ଣ ଘଟି ଯାଇପାରେ। ତଥାପି ବିପଦ ଟଳିନି କହିବା। ଆଉ ବିଶେଷ କରି ପୁରୀ ଜିଲ୍ଲା କଥା ଯଦି କହିବା, ବିଭିନ୍ନ ନଦୀ ଯେମିତିକି କୁଶଭଦ୍ରା କୁହନ୍ତୁ, ଭାର୍ଗବୀ କୁହନ୍ତୁ, ଦେବୀ ନଦୀରେ ଯଦି ବା ଜଳସ୍ତର କମିଛି, ଏବେ ବି ଦେବୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଆମେ ଆଜି ଅଛୁ ଗୋ ବ୍ଲକର ଗଣେଶ୍ୱରପୁର ପଞ୍ଚାୟତରେ, ଯେଉଁଠି ଗୋ ବ୍ଲକରେ ପ୍ରାୟତଃ 6ଟି ପଞ୍ଚାୟତ, ଯେମିତି ଆପଣ ବେଦପୁର କୁହନ୍ତୁ, ଗଣେଶ୍ୱରପୁର କୁହନ୍ତୁ, ରାଙ୍ଗଡ଼ା କୁହନ୍ତୁ, ଡଭାର କୁହନ୍ତୁ, ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଏବେ ଜଳବନ୍ଦୀର ଜୀବନ ଜିଉଛନ୍ତି। ଗତକାଲି ବର୍ଷା, ଲଗାଣ ବର୍ଷା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍ଥାନୀୟ ଲୋକେ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଗାଁ ଗଣ୍ଡାର ଲୋକେ ପାଣିରେ ଜଳମଗ୍ନ ବା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ ଏବେ ରାସ୍ତା ଉପରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। ରାସ୍ତା ଉପରେ ଗୋରୁ ଗାଈଙ୍କୁ ମଧ୍ୟ ଆଶ୍ରୟ ରଖିବା ପାଇଁ ପଲିଥିନରେ କୁଡ଼ିଆ କରି ରହିଛନ୍ତି। ଆମ ସହ ଦେଖୁଥିପାରୁଥିବେ ନିକଟସ୍ଥ କିଛି ମହିଳା, ଯେଉଁମାନେ ଗତ ରାତିରେ ଏଇ ରାସ୍ତା ଉପରେ ଏଇ ପାଲ ତଳେ ନିଜ ରାତ୍ରି କାଟିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ହେବା, କିଭଳି ଭାବେ ଆପଣମାନେ ଇଏ ବନ୍ୟା ଜନିତ କି କଷ୍ଟ ଆପଣ ପାଉଛନ୍ତି ବା କିଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି? ଆଜିକି 4 ଦିନ ହେଲା କୁଶଭଦ୍ରା ନଦୀ ଘାଇ ଭାଙ୍ଗିକିରି ରାସ୍ତାଘାଟରେ ପଡ଼ିଛୁ। କିଛି ନାହିଁ ନା, ଖାଇବାକୁ ନାହିଁ, ଚୁଡ଼ା ନାହିଁ, ଚାଉଳ ନାହିଁ, ପଲିଥିନ୍ ନାହିଁ, କିଛି ନାହିଁ। ଗୋରୁ ଗାଈ, ମା ମାଉସୀ ସମସ୍ତେ ହଇରାଣ ହେଇ ବର୍ତ୍ତମାନ ଏଇ ରାସ୍ତାରେ ପଡ଼ିଛୁ। ଆଉ ଏପର୍ଯ୍ୟନ୍ତ ଉପାସ, ଦାନ୍ତ ପତ୍ର ଘଷିନୁ ଆଉ। ନିଶ୍ଚିତ ଭାବେ ସକାଳୁ ଏପର୍ଯ୍ୟନ୍ତ ଦାନ୍ତ ବି ଘଷି ନାହାନ୍ତି, ଖାଇବାକୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ରିଲିଫ ମଧ୍ୟ ମିଳିନି। ଆଉ ଦେଖାଉଛି ଆପଣଙ୍କୁ, ଆମ ସହିତ ଜଣେ ଦିବ୍ୟାଙ୍ଗ ଅଛନ୍ତି, ଯିଏ ନିଜ ଘରେ ପାଣି ପଶିଯିବା ପରେ ଏ ରାସ୍ତାରେ ସେ ଆଶ୍ରୟ ନେଇଛନ୍ତି। ରାତ୍ରିରେ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଥିଲେ ଏବଂ ଏ ପର୍ଯ୍ୟନ୍ତ ତାଙ୍କୁ କୌଣସି ରିଲିଫ ପହଞ୍ଚିନି। ତାଙ୍କ ମୁଖରୁ, ତାଙ୍କ ପ୍ରତିକ୍ରିୟାରୁ ଆପଣମାନେ ଦେଖିପାରୁଥିବେ, ତାଙ୍କ ଚିତ୍ର ଦେଖିପାରୁଥିବେ, ତାଙ୍କ ମନରେ କେତେ କଷ୍ଟ, କି ବେଦନାରେ ସେ ରାତି କାଟିଥିବେ। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଅବସ୍ଥାରେ ବର୍ତ୍ତମାନ ଏ ବନ୍ୟା ଜନିତ କଷ୍ଟ, ଆପଣ କେମିତି ରାତି କାଟିଲେ ଏବଂ ଆଜି ଅବସ୍ଥା କଣ? ସରକାରୀ ପ୍ରଶାସନ ଆପଣଙ୍କ ପାଇଁ ପହଞ୍ଚିଛନ୍ତି? ନାଇଁ, କିଛି ନାହିଁ, କିଛି ପହଞ୍ଚିନି। କଣ ଆପଣ ବର୍ତ୍ତମାନ କେମିତି ଚଳୁଛନ୍ତି? ଆଜି ରାତିରେ କଣ ଖାଇଲେ ଏବଂ ସକାଳେ କେମିତି କଣ ଖାଇଛନ୍ତି? ନା, କିଛି ଖାଇନି। କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ? ନାଇଁ ଆଜ୍ଞା। କେମିତି ରାତି କାଟିଲେ ଆପଣ? ଯାଇକି ନାଇଁ। ଯାହା ଶୁଣୁଥିଲେ ଯେ କିଭଳି ଭାବେ ସେ ରାତି କାଟିଛନ୍ତି, ତାଙ୍କର ବେଦନା ଆପଣ ମାନେ ଦେଖିପାରୁଥିବେ, କିଭଳି ଭାବେ ତା ଆଖିର ଲୁହ, ଏଇ ବନ୍ୟା ଜନିତ କଷ୍ଟ ପାଇଁ ତାଙ୍କ ଆଖିରେ ଲୁହ ଆସିଯାଉଛି। ଏ କରୁଣ ଦୃଶ୍ୟ, ଦାରୁଣ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମ ସହିତ ସ୍ଥାନୀୟ ଜଣେ ଯୁବକ ଅଛନ୍ତି, ତାଙ୍କୁ ବୁଝିବା। ଇଏ ଗୋଟେ ଧନୁଆ ନଦୀର ବନ୍ୟାର କାରଣ ଗୋଟିଏ, ଯେମିତି ଆପଣ ଧନୁଆ ବନ୍ୟା, ଏପଟେ କୁଶଭଦ୍ରା ଘାଇ ଭାଙ୍ଗିଲା, କିଭଳି ଭାବେ କେତେ ପଞ୍ଚାୟତ, କେତେ ଲୋକ, ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିଛି ନା ନାହିଁ, କଣ ରଖିବେ ପ୍ରତିକ୍ରିୟା? ମୁଁ କହିବା କଥା, ବର୍ତ୍ତମାନ ଧନୁଆ ବନ୍ୟା ଥିଲା, ତା ସହିତ ଖଣ୍ଡିଆ କୁଦରେ ଘାଇ ଭାଙ୍ଗିଲା। ଇଏ ଦୁଇଟା ଯାକ ପାଣି ମିଶିଲା ପରେ ନିଶ୍ଚିତ ଭାବରେ ଲୋକ ସମସ୍ୟା ମାନେ ଦୁଃଖ ଦ୍ୱିଗୁଣିତ ହେଇଛି। ଆଉ ୟାରି ଭିତରେ ପ୍ରଶାସନ କଥା ଯୋଉ ପ୍ରଶ୍ନ ଉଠୁଛି, ପ୍ରଶାସନର ଯୋଉ ଜନପ୍ରତିନିଧି ଏପଟ ମାନେ ବୁଲାବୁଲି କରୁଛନ୍ତି, କିନ୍ତୁ ଆମର ଦରକାର ଇମିଡିଏଟ ସେମାନଙ୍କୁ, ଯୋଉମାନେ ଯୋଉ ରାସ୍ତା କଡ଼ରେ ଗାଈ ଗୋରୁ ରଖିଛନ୍ତି ବା ଯୋଉମାନେ ଲୋକ ରହୁଛନ୍ତି, ସେମାନଙ୍କୁ ଇମିଡିଏଟ ସାହାଯ୍ୟ ଦରକାର। ଆପଣଙ୍କ ମିନିମମ୍ ଶୁଖିଲା ଖାଦ୍ୟ ହଉ, ଆପଣଙ୍କର ପଲିଥିନ୍ ହଉ, ଏସବୁ ଇମିଡିଏଟ ଦେବା ଦରକାର। କିନ୍ତୁ ତଥ୍ୟ କଲେକ୍ସନ କରୁ କରୁ ସମୟ ବଳିବ ଏବଂ 2-3 ଦିନ ବର୍ଷା ମଧ୍ୟ ଆସୁଛି ଏବଂ ଲୋକ ଉତ୍କଟ ସମସ୍ୟା ହଉଛି। ଏ ସମସ୍ୟା ସମାଧାନ ପାଇଁ ତଥ୍ୟ ଭିତରେ ଯୋଉ ଏରିଆ ପାଇଁ ଯାହା ଦରକାର ଇମିଡିଏଟ ପହଞ୍ଚିବା ଦରକାର। ନିଶ୍ଚିତ ଭାବେ ତୁରନ୍ତ ଲୋକମାନଙ୍କ ପାଇଁ ରିଲିଫ ପହଞ୍ଚିବା ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ବର୍ତ୍ତମାନ ଲୋକ ଏବେ ବି ରାସ୍ତା ଉପରେ ଘର ନିର୍ମାଣ କରୁଛନ୍ତି। ଘର ନିର୍ମାଣ କରି ସେ ରାତ୍ରି ଯାପନ କରିବେ, କାରଣ ପୁଣି ଆଗାମୀ ଯୋଉ ଲଘୁଚାପ ଜନିତ ବର୍ଷା ଆସୁଛି, ସେଥିପାଇଁ ସମସ୍ତେ ଭୟଭୀତ ଅଛନ୍ତି। ଆଜ୍ଞା, ଆପଣ ଏ ଯୋଉ ଘର ତିଆରି କରୁଛନ୍ତି, କଣ ପାଇଁ ଆପଣ ଏଇ ଘର ତିଆରି କରୁଛନ୍ତି? କିଭଳି ଭାବେ ରାତି କାଟିବେ ଏଠି? ଗୋରୁ ତ ରଖିଛୁ, ଗାଈ ଗୋରୁ ରଖିଛୁ, ମେଣ୍ଢା ଛେଳି ସବୁ ତ ଭାସିଗଲାନ୍ତି। ଆଉ କଣ କରିବୁ? ନିଶ୍ଚୟ ଦେବେ, ଯାହା କହୁଛନ୍ତି, ଗୋରୁ ଗାଈଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ସେ ନିର୍ମାଣ କରୁଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି। ବିଶେଷ କରି ଏ ଅଞ୍ଚଳ ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ। ତେଣୁ କୃଷି ପ୍ରଧାନ ଅଞ୍ଚଳ ଯେହେତୁ, ଅନେକ ସମୟରେ ଏଇଭଳି ବନ୍ୟାର ସମ୍ମୁଖୀନ ହୋଇ ଲୋକମାନେ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଥାନ୍ତି, ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥାଏ। ଏ ବର୍ଷ ଯୋଉ ଚାଷ ଆପଣ କରିଥିଲେ, କେତେ କ୍ଷତିଗ୍ରସ୍ତ ହେଇଛନ୍ତି ଏ ଅଞ୍ଚଳର ଚାଷୀ? ଏଇ ସମ୍ପୂର୍ଣ୍ଣ 100କୁ 100 ଚାଲିଗଲା। ଆଉ ଥରେ ଚାଷର ମେରୁଦଣ୍ଡ ଭାଙ୍ଗିଲା, ଚାଷୀର ବି ମେରୁଦଣ୍ଡ ଭାଙ୍ଗିଗଲା। ଚାଷୀ ପୁରା ସମ୍ପୂର୍ଣ୍ଣ କ୍ଷତି ହେଇଥିଲା। ଆଉ ଚାଷ କିଛି ନାହିଁ, ସବୁ ସଢି ଯାଇଛି ଚାଷ। ନିଶ୍ଚିତ ଭାବେ ଚାଷ ଅବସ୍ଥା ଦେଖୁଥିଲେ, ଚାଷ ଅବସ୍ଥା ଶୁଣୁଥିଲେ ଯେ କିଭଳି ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି। କାରଣ ଏଇ ଯୋଉ ଚାଷ ସମୟ, ଏବେ ତଳି ରୁଆର ସମୟ। ତେଣୁ ତଳି ରୋଇଲା ପରେ ଏବେ ଧାନ ଗଛ ବଡ ହେଇଥାନ୍ତା ଏବଂ ରୁଆ ତଳି ବିଲ ନଷ୍ଟ ହେଇଯାଇଛି।